ଓମ୍ ଶ୍ରୀ ଜୟ ଗୁରୁବେ ନମଃ, ଜୟ ଗୁରୁବେ ନମଃ। ବନ୍ଧୁଗଣ ନମସ୍କାର। ସେଦିନ ସେଇଠି ରଖିଦେ। ସେଦିନ କହିଥିଲି ର ଲ ପର୍ଯ୍ୟନ୍ତ। ଆଜି କହିବା ତାଲବଶ ସ। ଏହି ଅକ୍ଷରଧାରୀ ଯେଉଁ ବ୍ୟକ୍ତିଙ୍କର ନାମ ଥାଏ କୁମ୍ଭ ରାଶି, ଏହାର ଅଧିପତି ଶନି। ଚତୁରବନ୍ତ ଓ ଲୋକପ୍ରିୟ। ନାଟତାମସା ସଙ୍ଗୀତରେ ବିଶେଷ ଆଗ୍ରହ ଥାଏ। କାମାଭିଳାଷୀ, ମିଷ୍ଟାନ୍ନରେ ତୃପ୍ତି, ଅତି ଲୋଭୀ, ବହୁ କୁଟୁମ୍ବ ପୋଷଣକାରୀ ଓ ପରଧନ ପ୍ରତି ବିଶେଷ ଆଗ୍ରହ ଥାଏ। ସମସ୍ତ ପ୍ରକାର ସୁଖ ଶାନ୍ତି ପାଇଁ ନୀଲମ ପରିଧାନ କରିବା ଆବଶ୍ୟକ। ମୁଧନେଶ ଏହି ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ହସ୍ତା ନକ୍ଷତ୍ରର ଦୁଇ ପାଦ ଓ କନ୍ୟା ରାଶି। ଏହାର ଅଧିପତି ଗ୍ରହ ଶୁକ୍ର। ଜାତ ବ୍ୟକ୍ତି ମଧୁରଭାଷୀ, ଚତୁର, ବୁଦ୍ଧିରେ ଅନ୍ୟକୁ ଆପଣାର କରିପାରନ୍ତି। କର୍ମବୀର, ସେମାନଙ୍କର ପାରଦର୍ଶିତା ବଳରେ ଅନ୍ୟମାନଙ୍କର ପ୍ରିୟ ଭାଜନ ହୋଇପାରନ୍ତି। ବେଳେବେଳେ ବୁଦ୍ଧି ଓ ବିବେକହୀନ କାର୍ଯ୍ୟ କରି ଅନୁତାପ କରନ୍ତି। ଧର୍ମପଥରେ ଆଗାଇବା ସେମାନଙ୍କର ଲକ୍ଷ୍ୟ ଥାଏ। ସୁଖ ଶାନ୍ତି ପାଇଁ ପାନ୍ନା ଓ ଶ୍ଵେତ ପ୍ରବାଳ ଧାରଣ କରିବା ଆବଶ୍ୟକ। ଦନ୍ତେଶ ଏହି ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର କୁମ୍ଭ ରାଶି। ଏହାର ଅଧିପତି ଗ୍ରହ ଶନି। ସ୍ପଷ୍ଟବାଦୀ, ସାହସିକ ପ୍ରକୃତିର ଅଟନ୍ତି। ସେମାନେ ନିଜ ଇଚ୍ଛାରେ ସବୁ କର୍ମ କରନ୍ତି। ସେମାନେ ମାଦକ ଦ୍ରବ୍ୟ ଓ ସେବନକାରୀ, ପର ଉପକାରୀ, ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ଲୋଭୀ, ଅଭିମାନୀ, କୌଶଳୀ, ରସିକ, ବହୁମୁଖୀ, ସଙ୍ଗୀତ ପ୍ରିୟ, ଶାସ୍ତ୍ରପ୍ରିୟ, ଜ୍ଞାନବନ୍ତ ଓ କାମାଭିଳାଷୀ, ମୌନାଲମ୍ବୀ, ବହୁ ଆଡ଼ମ୍ବରକାରୀ, କ୍ରୋଧୀ, ଉଚ୍ଚମନା ଓ ମଧୁରଭାଷୀ, ପ୍ରେମାଳପ, ଗୁପ୍ତ ପ୍ରେମିକ ଓ ଉଦାର ହୋଇଥାନ୍ତି। ସୁଖ ଶାନ୍ତି ପାଇଁ ନୀଲମ ପରିଧାନ ଆବଶ୍ୟକ। ଶତଭିଷା କୁମ୍ଭ ରାଶି ବ୍ୟକ୍ତି ଅଟନ୍ତି। ସା ଏହି ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ଶତଭିଷା ନକ୍ଷତ୍ରର ଦୁଇ ପାଦ ଓ କୁମ୍ଭ ରାଶି। ଏହାର ଅଧିପତି ଶନି। ଜାତ ବ୍ୟକ୍ତି ଅନ୍ୟ ଦୁଃଖରେ ଦୁଃଖୀ ଦୁଃଖୀ ହୋଇଥାନ୍ତି। ସମାଜର ଗରିବ ଶ୍ରେଣୀ ତଥା ଅବହେଳିତ ନିଷ୍ପତିତ ଲୋକଙ୍କ ପାଇଁ ଏମାନେ ଆଗଭର ହୋଇ ତାଙ୍କ କଲ୍ୟାଣ ନିମନ୍ତେ ଅବିରାମ ସଂଗ୍ରାମ କରିଥାନ୍ତି। ଏମାନଙ୍କୁ ବହୁ ଲୋକ ସମାଲୋଚନା କରିଥାନ୍ତି। ପଛରେ ଯଦି ଏମାନଙ୍କୁ ଅନେକ ଲୋକ ନିନ୍ଦା କରନ୍ତି, ପଛରେ ରହି ଏମାନଙ୍କୁ ଅନେକ ଲୋକ ନିନ୍ଦା କରନ୍ତି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଏମାନେ ଦୃଢ଼ ସଂକଳ୍ପ ନେଇଥାନ୍ତି, କିନ୍ତୁ ଏମାନେ ଭୟାଳୁ ଏବଂ ସନ୍ଦେହୀ ଅଟନ୍ତି। ଏମାନେ ଅନୀତି ମାର୍ଗରେ ଧନ ଉପାର୍ଜନ କରନ୍ତି। ସୁଖ ଶାନ୍ତି ପାଇଁ ନୀଲମ ପିନ୍ଧିବା ଦରକାର। ସି ଏହି ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ଶତଭିଷା ନକ୍ଷତ୍ରରେ ତିନି ପାଦ ଓ କୁମ୍ଭ ରାଶି। ଏହାର ଅଧିପତି ମଙ୍ଗଳ। ଜାତ ବ୍ୟକ୍ତି ଶିକ୍ଷା ଓ ଗବେଷଣା ପ୍ରତି ବହୁତ ଆଗ୍ରହ ରଖିଥାନ୍ତି। ଯେକୌଣସି ଉପାୟରେ ଧନୀ ହେବା ପାଇଁ ଏମାନେ ସର୍ବଦା ଚେଷ୍ଟା କରନ୍ତି। ବହୁ କୁଟୁମ୍ବ ଏବଂ ପିଲାମାନଙ୍କ ନିମନ୍ତେ ଏମାନେ ବହୁ କଷ୍ଟ ପାଇଥାନ୍ତି। ଏମାନେ ଯେତେ ଧନ ଉପାର୍ଜନ କଲେ ମଧ୍ୟ ସବୁବେଳେ ନିଅଣ୍ଟିଆ ଅବସ୍ଥା ଦେଖାଯାଏ। ଏମାନେ ଅନ୍ୟକୁ ଯେଉଁ ହିତ ଉପଦେଶ ଶୁଣାନ୍ତି, ଠିକ୍ ତାର ଓଲଟା କାମ କରନ୍ତି। ଅନେକ କୁକର୍ମରେ ଲିପ୍ତ ରୁହନ୍ତି। ସୁଖ ଶାନ୍ତି ପାଇଁ ରକ୍ତମୁଖୀ ନୀଳା ଧାରଣ କରିବା ଦରକାର। ଏହି ଅକ୍ଷର ନାମଧାରୀ ସୁ ବ୍ୟକ୍ତିଙ୍କର ଶତଭିଷା ନକ୍ଷତ୍ରର ଚତୁର୍ଥ ପାଦ କୁମ୍ଭ ରାଶି। ଏହାର ଅଧିପତି ବୃହସ୍ପତି। ଜାତ ବ୍ୟକ୍ତି ଦେଖିବାକୁ ସୁନ୍ଦର। ସେମାନେ ପରୋପକାରୀ, ଦୟାବନ୍ତ, ବନ୍ଧୁପ୍ରିୟ, ଧାର୍ମିକ, ମାତୃ ଉପାସକ, ନାଟତାମସାର ପ୍ରିୟ, ଚତୁରବନ୍ତ, କାମାଭିଳାଷୀ, ପ୍ରେମୀ, ଲୋକପ୍ରିୟ, ସ୍ପଷ୍ଟବାଦୀ, କୌଶଳୀ, ଜିଦଖୋର ପ୍ରକୃତି, ମାଦକ ଦ୍ରବ୍ୟ ପ୍ରତି ଆଗ୍ରହ, ମଧୁରଭାଷୀ। ସେମାନେ ଅନ୍ୟମାନଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ଲୋକଙ୍କ ଅସୁବିଧାରେ ସହଯୋଗ କରନ୍ତି। ବିଚାରବନ୍ତ, ବେଳେବେଳେ ଚରିତ୍ରରେ କଳଙ୍କ ଲାଗେ। ସୁଖଶାନ୍ତି ପାଇଁ ପୀତାମ୍ବରୀ ନୀଳା ପିନ୍ଧିବା ଦରକାର। ସେ ଏହି ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ପୂର୍ବଭାଦ୍ର ନକ୍ଷତ୍ରର ପ୍ରଥମ ପାଦ ଓ କୁମ୍ଭ ରାଶି। ଏହାର ଅଧିପତି ମଙ୍ଗଳ। ଜାତ ବ୍ୟକ୍ତି ଈଶ୍ୱର ବିଶ୍ୱାସୀ, ଧାର୍ମିକ, ଗୁରୁଜନ ଭକ୍ତି। ସେମାନେ ନିଜର ବ୍ୟବହାରରେ ଅନ୍ୟର ଆପଣାର କରିପାରନ୍ତି। ଏମାନେ କର୍ମବୀର, ଦୃଢ଼ ମନୋବଳ ଓ ଏକାଗ୍ରତା ରଖି ସବୁ କାର୍ଯ୍ୟ କରନ୍ତି। ଏମାନଙ୍କର ସତୁଆ ଗୁଣ ଏବଂ ଅପ୍ରିୟ ସତ କଥା ଅନେକ ଲୋକଙ୍କୁ ବାଧେ। ମାଦକ ଦ୍ରବ୍ୟ ପ୍ରତି ବିଶେଷ ଆଗ୍ରହ ଥାଏ। ଏମାନଙ୍କର ସତ୍ୟବାଦିତା ଗୁଣ, ଅପ୍ରିୟ କଥା ଏବଂ ମାଦକ ଦ୍ରବ୍ୟ ପାଇଁ ଜନସମାଜରେ ନିନ୍ଦିତ ହୋଇଥାନ୍ତି। ସୁଖଶାନ୍ତି ପାଇଁ ରକ୍ତମୁଖୀ ଲୀଳା ଧାରଣ କରିବା ଆବଶ୍ୟକ। ସୋ ଏହି ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ପୂର୍ବଭାଦ୍ରପଦ ନକ୍ଷତ୍ରର ଦୁଇ ପାଦ ଓ କୁମ୍ଭ ରାଶି। ଏହାର ଅଧିପତି ଶୁକ୍ର। ଜାତ ବ୍ୟକ୍ତି ନିଜର ସୁଖଶାନ୍ତି ପାଇଁ ଯତ୍ନବାନ ହୁଅନ୍ତି। ଏମାନେ ଶୌଖିନୀ ପୋଷାକ, ଆଭୂଷଣ, ପ୍ରସାଧନ ସାମଗ୍ରୀ ପ୍ରତି ବହୁ ଆଗ୍ରହୀ। ସଦାସର୍ବଦା ନିଜକୁ ସଜାଇ ରଖିବା ପାଇଁ ବହୁତ ବ୍ୟୟ କରନ୍ତି। କାମାଭିଳାଷୀ, ପ୍ରେମୀ, ମିଷ୍ଟାନ୍ନ ତଥା ଆମିଷ ପ୍ରିୟ। ତେଲଭାଜି ଦ୍ରବ୍ୟ ଖାଇବାକୁ ବିଶେଷ ଲାଳାୟିତ ହୋଇଥାନ୍ତି। ପରୋପକାରୀ, ସହଯୋଗକାରୀ, ପଛବୁଦ୍ଧିଆ ଓ ସ୍ତ୍ରୀଙ୍କ କଥାରେ ପରିଚାଳିତ ହେବାର ଦେଖାଯାଏ। ଦୁଇୟ ସ୍ତ୍ରୀ ରଖିବାର ପ୍ରାୟ ସମ୍ଭାବନା ଦେଖାଯାଏ। ରସିକ, ଶାସ୍ତ୍ରବିତ୍, ଧାର୍ମିକ, ଧର୍ମ ଅନୁଷ୍ଠାନ ସହ ଜଡ଼ିତ। ଜୀବନରେ କିଛି କୀର୍ତ୍ତି ରଖିବାକୁ ନାହାନ୍ତି ଏମିତି ଏବଂ କିଛି କରନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ବେଳେବେଳେ ଅଧିକ ସ୍ୱାର୍ଥପର ହୋଇପଡ଼ନ୍ତି। ସୁଖଶାନ୍ତି ପାଇଁ ଶ୍ଵେତ ପ୍ରବାଳ ସହିତ ନୀଳା ପରିଧାନ କରିବା ଆବଶ୍ୟକ। ହ ଏହି ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ପୂର୍ଣ୍ଣବସୁ ମିଥୁନ ରାଶି। ଏହାର ଅଧିପତି ବୁଧ। ଜନ୍ମିତ ବ୍ୟକ୍ତି କର୍ମଯୋଗୀ, ବହୁ ଆଡ଼ମ୍ବରୀ, କଳାକାର, ପ୍ରେମିକ, ପରୋପକାରୀ, ବହୁଜନ ପୋଷଣ ଓ ଧୈର୍ଯ୍ୟବାନ, ଦୁଃଖକୁ ସୁଖମଣି ସବୁ କାର୍ଯ୍ୟରେ ଅଗ୍ରସର ହୋଇଥାନ୍ତି। କୌଣସି ବହୁ ଋଣୀମୁଖୀ, ବହୁମୁଖୀ, ଗୁପ୍ତପ୍ରେମୀ, କାମାତୁର, କ୍ରୋଧୀ, କ୍ଷମତାଶୀଳ, ପ୍ରକୃତରେ ବଶବର୍ତ୍ତୀ। ସୁଖଶାନ୍ତି ପାଇଁ ପାନ୍ନା ଧାରଣ କରିବା ଆବଶ୍ୟକ। ହା ଏହି ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ପୂର୍ଣ୍ଣବସୁ ନକ୍ଷତ୍ରରେ ତୃତୀୟ ଏବଂ ମିଥୁନ ରାଶି। ଏହାର ଅଧିପତି ବୁଧ। ଜାତ ବ୍ୟକ୍ତି ବୁଦ୍ଧିମାନ, ଚତୁର, ଜ୍ଞାନୀ, ସୁନ୍ଦର ଚେହେରା, ସୁଭାଷଣ ଦେଇପାରନ୍ତି, ସୁପ୍ରବଚକ ଅଟନ୍ତି। ସ୍ୱାଭିମାନୀ, ସ୍ୱାର୍ଥପର ବ୍ୟକ୍ତିର ଏବଂ ନିଜ ସ୍ୱାର୍ଥ ପାଇଁ, ପ୍ରତିଷ୍ଠା ପାଇଁ ସବୁ ପ୍ରକାର କାର୍ଯ୍ୟ କରିଥାନ୍ତି। ଅନ୍ୟମାନଙ୍କ କାନ୍ଧରେ ବନ୍ଧୁକ ରଖି କାର୍ଯ୍ୟ ହାସଲ କରନ୍ତି। ଶରୀର ପାଇଁ ସର୍ବଦା ବ୍ୟସ୍ତ ଓ ବିବ୍ରତ ଥାନ୍ତି। ଶାରୀରିକ ଅସୁସ୍ଥତା ପ୍ରାୟ ଦେଖାଯାଏ। ପରଦାର ସମ୍ପର୍କ ଏବଂ ଅନ୍ୟର ଧନ ସମ୍ପତ୍ତି ପ୍ରତି ଲୋଭ ଓ ଲାଳସା ହିଁ ଦୁଃଖ କଷ୍ଟକୁ ନିଜେ ଆମନ୍ତ୍ରଣ କରି ଅନୁତାପ କରନ୍ତି। ଇନ୍ଦ୍ରିୟ ରୋଗ ପ୍ରତି ସାବଧାନ ରହିବା ଉଚିତ। ସମସ୍ତ ପ୍ରକାର ସୁଖଶାନ୍ତି ପାଇଁ ପାନ୍ନା ସହିତ ବୈଦୁର୍ଯ୍ୟ ଧାରଣ କରିବା ଉଚିତ। ପୂର୍ଣ୍ଣବସୁ ନକ୍ଷତ୍ରର ଚତୁର୍ଥ ପାଦ ଓ କର୍କଟ ରାଶି। ଏହାର ଅଧିପତି ଚନ୍ଦ୍ର। ଏମାନଙ୍କ ଶାରୀରିକ ଗଠନ ଖୁବ୍ ସୁନ୍ଦର ଓ ସୁକଳ ଆକର୍ଷଣୀୟ। ହସୁକୁରା ବ୍ୟକ୍ତି ଅନ୍ୟମାନଙ୍କୁ ଚେହେରାରେ ଏବଂ ମଧୁର ବଚନ ମାଧ୍ୟମରେ ଆକୃଷ୍ଟ କରିପାରନ୍ତି। ଜୀବନରେ ଚଲାପଥରେ ସଫଳତା ଲାଭ କରନ୍ତି। ଏମାନଙ୍କର ଭଦ୍ର ବ୍ୟବହାର, ସହଯୋଗ ମନୋଭାବ, ଦକ୍ଷତାପୂର୍ଣ୍ଣ କାର୍ଯ୍ୟବଳରେ ପ୍ରଶଂସିତ ହୋଇପାରନ୍ତି। ଏମାନେ ସମସ୍ତଙ୍କ ସଙ୍ଗରେ ମିଶିଯାଇ ପାରନ୍ତି। ସୁଖଶାନ୍ତି ପାଇଁ ମୁକ୍ତା ଧାରଣ କରିବା ଉଚିତ। ହୁ ଏହି ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ପୁଷ୍ୟା ନକ୍ଷତ୍ରର ପ୍ରଥମ ପାଦ ଓ କର୍କଟ ରାଶି। ଏହାର ଅଧିପତି ରବି। ଏମାନେ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ସେମାନେ ଶୀଘ୍ର ପ୍ରତ୍ୟେକ କାର୍ଯ୍ୟ ସମାପ୍ତି କରିଥାନ୍ତି। ବେଳେବେଳେ ନିଃସଙ୍ଗ ଜୀବନ ବିତାଇଥାନ୍ତି। ଏମାନେ ଏକୁଟିଆ ରହିବାକୁ ଭଲ ପାଆନ୍ତି। କର୍ମବୀର, ସ୍ପଷ୍ଟବାଦୀ, ପରୋପକାରୀ, ଜିଦ୍ଖୋର, କ୍ଷୀଣକୋପୀ। ସ୍ତ୍ରୀ ସହ ବୁଝାମଣା ନିହାତି ଆବଶ୍ୟକ। ଏମାନଙ୍କ ଗୃହଲକ୍ଷ୍ମୀଙ୍କ ହତାଦର କଲେ ପରିବାରର ଅସନ୍ତୋଷ ବଢ଼ିବ। ମହାଲକ୍ଷ୍ମୀ ଗୃହ ଛାଡ଼ି ଚାଲିଯିବେ। ବୁଝାମଣା ମାନେ ହିଁ ସଂସାରର ସର୍ବସୁଖ କହିଲେ କିଛି ଭୁଲ ହେବ ନାହିଁ। ଏମାନେ ପକ୍ଷାଘାତ, ସ୍ନାୟୁବିକ ଦୁର୍ବଳତା ରୋଗରେ ପ୍ରାୟ ପୀଡ଼ିତ ହେବାର ଦେଖାଯାଏ। ନିଜର ସୁଖ ଶାନ୍ତି ପାଇଁ ରକ୍ତମୁଖୀ ନୀଳା ସହିତ ମୁକ୍ତା ଧାରଣ କରିବା ଆବଶ୍ୟକ। ହେ ଏହି ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ପୁଷ୍ୟା ନକ୍ଷତ୍ରର ଦ୍ୱିତୀୟ ପାଦ କର୍କଟ ରାଶି। ଏହାର ଅଧିପତି ବୁଧ। ସେମାନେ ଦେଖିବାକୁ ଖୁବ୍ ସୁନ୍ଦର, ମଧୁରଭାଷୀ ଅଟନ୍ତି। ଭଦ୍ର ବ୍ୟବହାର, ଅନ୍ୟମାନଙ୍କ ମନକୁ ଚୋରି କରି ଦିଅନ୍ତି। ସମସ୍ତଙ୍କର ପ୍ରିୟପାତ୍ର ହୋଇଥାନ୍ତି। ଚତୁର ଗୁଣରେ ବହୁ ଅର୍ଥଲୋଭୀ। ଅର୍ଥ ପାଇଁ ଏମାନେ ବିଭିନ୍ନ କୌଶଳ ଅବଲମ୍ବନ କରନ୍ତି। ଅନ୍ୟ ସ୍ତ୍ରୀମାନଙ୍କ ପ୍ରତି ଦୁର୍ବଳ ଭାବ ଥାଏ। ସେମାନଙ୍କୁ କିପରି କରାଗତ କରାଯାଇପାରିବ ଚେଷ୍ଟା କରିଥାନ୍ତି। ପଛରେ ଅନୁତାପ କରନ୍ତି। ସମସ୍ତେ ସମୟ ସମୟ ସମାଜରେ ବଦନାମ ହୋଇଥାନ୍ତି। ଅନେକ କ୍ଷେତ୍ରରେ ଦେଖାଯାଏ ପିଲାବେଳେ ଏମାନେ ମାତା ପିତାଙ୍କୁ ହରାଇଥାନ୍ତି। ପିତାମାତାଙ୍କୁ ହରାଇ ବହୁ ଦୁଃଖିତ ହୋଇଥାନ୍ତି। ନିଜର ସୁଖ ଶାନ୍ତି ପାଇଁ ପାନ୍ନା ସଙ୍ଗେ ମୁକ୍ତା ଧାରଣ କରିବା ଦରକାର। ଖ କ୍ଷା ଖୁ ଖି ଖେ ଖୌ ଖେ ମୃଗଶିରା ମିଥୁନ। ଏହି ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ମୃଗଶିରା ନକ୍ଷତ୍ରର ଚତୁର୍ଥ ପାଦ ମିଥୁନ ରାଶି। ଏହାର ଅଧିପତି। ଏମାନେ କ୍ଷୀଣକୋପୀ, ସ୍ୱାଭିମାନୀ, ଗର୍ବୀ ହୋଇଥାନ୍ତି। କୌଣସି ନୀତି ଆଦର୍ଶକୁ ଗ୍ରହଣ ନ କରିଲା ପରି ଚରିତ୍ର ଅଟେ। ଆଦର୍ଶଗତ ତଥା ଧାର୍ମିକମାନଙ୍କ ସହ ସେମାନଙ୍କର ମତାନ୍ତର ଥାଏ। ସେମାନେ ଗୁପ୍ତପ୍ରେମୀ, ପ୍ରେମିକ, ମୌନାବଲମ୍ବନୀ, ନ୍ୟାୟ ବିଚାରକ, କାମାଭିଳାଷୀ, ଭାବୁକ, ଅସ୍ଥିରମନା, ପ୍ରେମ ଉନ୍ମାଦ, ଆଦର୍ଶବାଦୀ, ଅର୍ଥ ଉପାର୍ଜନକାରୀ, ତାମସିକ, ବହୁଜନ ପୋଷଣକାରୀ, କୌଶଳୀ, ମିଥ୍ୟାବାଦୀ, ମାୟାବୀ, ବହୁରୂପୀ, ପରୋପକାରୀ, ବହୁ ଆଡ଼ମ୍ବରୀ, ଅଳସୁଆ, ଧୈର୍ଯ୍ୟବାନ, ଲୋକପ୍ରିୟ, ଚତୁରବନ୍ତ, ପରଧନ ପ୍ରତି ବିଶେଷ ଆଗ୍ରହ, ସଙ୍ଗୀତ ପ୍ରିୟ, ଧର୍ମବିଶ୍ୱାସୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରିୟ, ବାକ୍ୟବୀର, ମାତୃପ୍ରେମୀ, ମାତ୍ର ମାତୃ ଉପାସକ, ସର୍ବଜନ ବଶକାରୀ ଅଟନ୍ତି। ନିଜର ସୁଖ ଶାନ୍ତି ପାଇଁ ପାନ୍ନା ସଙ୍ଗେ ପାଞ୍ଚରତିର ରକ୍ତ ପ୍ରବାଳ ଧାରଣ କରିବା ଆବଶ୍ୟକ। ଚତୁର କେବଳ ପାଞ୍ଚ ରତିର ପାନା ଧାରଣ କରିପାରିବେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଆମେ ଆମର ନୂତନ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଆସନ୍ତା ଭିଡ଼ିଓରେ ନୂତନ ଭିଡ଼ିଓ ଦେଖିବା ପାଇଁ ଖୁବ୍ ଶୀଘ୍ର ଆସୁଛି। ନମସ୍କାର।